ହରି ଓଁ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। बोलिए महापुरुष अच्युतानंद की ଜୟ। प्रभु जगन्नाथ स्वामी की ଜୟ। ईश्वर कल्याण हे आनंद कबार हरि ହରି बोल। ବୋଲ। ପ୍ରଭୁ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ପଦ୍ମବନର ଅଧୀଶ୍ୱର ମହାପୁରୁଷ ଅଚ୍ୟୁତାନନ୍ଦ, ଉତ୍କଳରେ ପ୍ରାଣ କେନ୍ଦ୍ର ପ୍ରଭୁ ଜଗନ୍ନାଥ ସ୍ୱାମୀ ଆଉ ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ମାଳିକାର ଅଧ୍ୟାୟମାନ। କଳ୍କି ଆସୁଛି, ଆପଣମାନେ ଶ୍ରବଣ କରି ଚାଲୁଛନ୍ତି। କଳ୍କି କେବେ ଆସିବେ, ଆପଣମାନେ ଶୁଣିବା ପାଇଁ ଆଗ୍ରହୀ ହେଇଛନ୍ତି। ଏବେ ଆମେ ଆଲୋଚନା କରୁଛେ କଳିଯୁଗର ଲୋକ ଚରିତ୍ର, ବ୍ୟାସଦେବଙ୍କର ସେଇ ଶ୍ଲୋକ ତପ ବିରହିତ। ତେଣୁ ତପ ବିରହିତ ହବ କଳିଯୁଗରେ, ତପସ୍ୟା ରହିବନି, ସାଧୁ ସନ୍ନ୍ୟାସୀ ରହିବେନି, ସମସ୍ତେ ଭୁଲ କାର୍ଯ୍ୟରେ ବ୍ୟସ୍ତ ରହିବେ। ହେଲେ କଳିଯୁଗରେ ଗୁରୁ ମିଳିବେନି, ସଦ୍ଗୁରୁ ମିଳିବେନି। ହେଲେ କାଠମାଳିଆ ଭକତ ଗୁରୁପଣ ବହି, କହିବେ ତତ୍ତ୍ୱ ମୋ କେତକୀ ଫୁଲ, ଶିଷ୍ୟ କରିବେ ବହୁତ କେତକୀ ଫୁଲ, ମନେ ବହି ଗୁରୁ ଟାଣ, ମନେ ବହି ଗୁରୁ ଟାଣ। କଣ କହିବେ? ମନେ ବହି ଗୁରୁ ଟାଣ, କହିବେ ଗ୍ରନ୍ଥେ ଅଚ୍ୟୁତି ଲେଖିଛି ମୋ ନାମ ଲୋକେ କି ଫୁଲ, ହାନି କରାଇବେ ଧର୍ମ କେତକୀ ଫୁଲ। କହିଲେ ୟା ସବୁ କହିବେ କାଠମାଳିଆ ଭକ୍ତ। କାଠମାଳିଆ କାହାକୁ ନା ଖାଲି ଜଟା ବାନ୍ଧିଥିବେ, କାଠମାଳା ପକେଇଥିବେ। ଅଚ୍ୟୁତ କହିଛନ୍ତି, କେବଳ ପେଟ ପୋଷିବାରେ ମତି, ଗୃହୀ ଜଟା ବାନ୍ଧି ଛାଡ଼ିବେ ଭୀତି, ଭିକ୍ଷା ଡଙ୍ଗା ଗୋଟି ଉଡ଼ାଇ ଦେବେ, ଶିକ୍ଷା କଥା କହି ସାଧୁ ନିନ୍ଦିବେ, ପୁଣି କହିବେ ମୁଁ ଅବତାରେ ଶଙ୍ଖ ଚକ୍ର ଚିହ୍ନ ମୋ ପାଦେ ଦେଖ। ଭଣ୍ଡ ସାଧୁ ମାନେ ଶିଷ୍ୟମାନଙ୍କୁ ଭଣ୍ଡାଇବେ, ଜନସାଧାରଣଙ୍କୁ ଭଣ୍ଡାମି କରି କହିବେ, ଦେଖ ମୁଁ ହଉଛି ଅବତାର, ମୋ ପାଦରେ ଶଙ୍ଖ ଚକ୍ର ଚିହ୍ନ ଅଛି। ସଜ୍ଜନ, ଯେ ପ୍ରଭୁ ଅବତାର ତାଙ୍କର ପାଦରେ 18 ଚିହ୍ନ ଥାଏ, ଧ୍ୱଜ, ବଜ୍ର, ଅଙ୍କୁଶ ଇତ୍ୟାଦି ଥାଏ ପ୍ରଭୁଙ୍କର ପାଦରେ। କିସ ବାହୁନି ବି ପାଦକୁ ପାଦେ 18 ଚିହ୍ନ। କହିଲେ ଏମାନଙ୍କର ସେସବୁ ନଥିବ। ଇଏ କେବଳ ଗୁରୁପଣ ବହି କହିବେ, ମିଛ ତତ୍ଵ କହି ମିଛ ଗୁରୁ ହେବେ କାଠମାଳିଆ ଭକ୍ତ ମାନେ। କାହିଁକିନା ବୈରାଗ୍ୟ ନଥିବ। ବୈରାଗ୍ୟ ନଥିଲେ ଭକ୍ତି ଆସିବ କୋଉଠୁ? କହିଲେ ବୈରାଗୀ ଭକ୍ତ ହେଲେ ସିନା ବାନ୍ଧିବ ପ୍ରେମେ ନନ୍ଦ କାହ୍ନା, ସଂସାର ସୁଖ ମାଗୁଥିବ, ଶ୍ରୀକୃଷ୍ଣ ପ୍ରେମ ଭାଙ୍ଗୁଥିବ। କହିଲେ ଧନ ସମ୍ପତ୍ତି ସଂସାର ମୋହରୁ ବିରାଗ ହେଲେ, ମୁହଁ ଫେରେଇଲେ, ବୈରାଗୀ ହେଲେ ଯାଇ ବାନ୍ଧିବ ପ୍ରେମେ ନନ୍ଦ କାହ୍ନା, ପ୍ରଭୁଙ୍କୁ ବାନ୍ଧିବ। ଆଉ ସଂସାର ସୁଖ ଯେତେ ମାଗୁଥିବ, ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର କନ୍ୟା ନାତି ଯେତେ ମାଗୁଥିବ, ସଂସାର ସୁଖ ମାଗୁଥିବ, ଶ୍ରୀକୃଷ୍ଣ ପ୍ରେମ ଭାଙ୍ଗୁଥିବ, ସେତେ ଭାଙ୍ଗିବ। ତେଣୁ ହେଲେ ବୈରାଗ୍ୟ ସହିତ ଜ୍ଞାନର ମିଶ୍ରଣ ଦରକାର। ହେଲେ ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ। କହିଲେ ଜ୍ଞାନ ଆଉ ବୈରାଗ୍ୟ ଏ ଦୁଇଟି ମିଶ୍ରିତ ହେଲେ ଜ୍ଞାନ ରୂପକ ପୁଷ୍କରଣୀ ଏବଂ ବୈରାଗ୍ୟ ପୁଷ୍କରଣୀରେ ସ୍ନାନ କଲେ ଯାଇ ଗୋପୀ ଭାବ ଆସିବ, ଆଉ ଆପଣମାନେ ଭକ୍ତ ହେଇପାରିବେ। ବୈରାଗୀ ଭକ୍ତ ହେଲେ ସିନା ବାନ୍ଧିବ ପ୍ରେମେ ନନ୍ଦ କାହ୍ନା। ଆଉ କହିଲେ ନାମକୁ ନାମରେ ମିଶାଇ ରଖିବୁ, ନାମ ଜଗତ, ନାମରୁ ନାମକୁ ଫେଡ଼ି ଦେଲେ ବାବୁ ସବୁ ହେବ ବିପରୀତ। କହିଲେ ନାମରେ ନାମକୁ ମିଶାଇବୁ, 12କୁ 12, ଭିତରକୁ 12, 24 ହେଲେ ଅଜପା ଗାୟତ୍ରୀ ଅଜପା ନାମ। ଅହରହ ତୁ କିସ ଜପିବୁ ତା ନାମ, ତୋର ଜପରେ ନାହିଁ ତା ନାମ କଣ ବରତେ ସେ ଯେ ଜପୁ ଅଛି। ତେଣୁ କହିଲେ ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ। ପୁଣି କଣ କହିଲେ? ଅଳ୍ପ ସୂତ୍ରରେ ଭଜନ କରିବୁ ଯୋଗୀ ଜନ ହେବା ପାଇଁ, କଳ୍ପ କଳ୍ପାନ୍ତର ଗୁହାରେ ବସିଲେ ସାଧନା ସିଦ୍ଧି ନୁହଁ। ଅଳ୍ପ ସୂତ୍ରରେ ଭଜନ କରିବୁ ଯୋଗୀ ଜନ ହେବା ପାଇଁ, କଳ୍ପ କଳ୍ପାନ୍ତର ଗୁହାରେ ବସିଲେ ସାଧନା ସିଦ୍ଧ ନୁହେଁ। ଖାଲି ଜଙ୍ଗଲକୁ ଗଲେ, ଗୁମ୍ଫାକୁ ଗଲେ କେହି ସାଧୁ ସନ୍ଥ ହୁଏ ନାହିଁ, କେହି ତପସ୍ୱୀ ହୁଏ ନାହିଁ। କହିଲେ ଗୃହସ୍ଥ ଆଶ୍ରମ ସବୁଠାରୁ ଶ୍ରେଷ୍ଠ ଆଶ୍ରମ। ସେଇ ଆଶ୍ରମରେ ରହିକରି ମଧ୍ୟ ଆପଣମାନେ ପ୍ରଭୁ ଭାବ ଅର୍ଜନ କରିପାରିବେ, ତପସ୍ୟା କରିପାରିବେ। ତେଣୁ ବୈରାଗ୍ୟ ହଉଛି ମୂଳ କଥା। ଡଙ୍ଗା ନଈରେ ଥାଉ କିନ୍ତୁ ଡଙ୍ଗା ଭିତରେ ପାଣି ନ ପଶୁ। ଆପଣ ସଂସାର ଭିତରେ ରହନ୍ତୁ କିନ୍ତୁ ସଂସାରକୁ ଆପଣଙ୍କ ଭିତରେ ଆପଣ ନ ପୁରାଇଲେ ହିଁ ସାଧୁ ସନ୍ଥ ହେଇପାରିବେ। ଯେମିତି ମହାତ୍ମା ଋଷଭ ଦେବ ପ୍ରକୃତ ବୈରାଗ୍ୟର ସେ ହଉଛନ୍ତି ପ୍ରତୀକ। ମହାତ୍ମା ଋଷଭ ଦେବ ଯେ ଜୈନ ମାନଙ୍କର ପ୍ରଥମ ତୀର୍ଥଙ୍କର, ସ୍ୱୟଂ ମନୁଙ୍କ ପୁଅ ହେଲେ ପ୍ରିୟବ୍ରତ, ତାଙ୍କ ପୁଅ ଅଗ୍ନିଧ୍ର, ଅଗ୍ନିଧ୍ରଙ୍କ ପୁଅ ହେଲେ ନାଭି, ନାଭିଙ୍କ ପୁଅ ହେଲେ ଋଷଭ ଦେବ। ଏଇ ଋଷଭ ଦେବ ଯେତେବେଳେ ଶଶାଗର ଧରର ଅଧୀଶ୍ୱର ଥିଲେ, ରାଜକାର୍ଯ୍ୟ ଛାଡି, ରାଜ ସିଂହାସନ ଛାଡି ସନ୍ନ୍ୟାସ ହେଇଗଲେ। ତାଙ୍କୁ ସମସ୍ତେ କହିଲେ ଯେ ଆପଣ ଏକା ଯାଉଛନ୍ତି, ଖାଲି ସେମିତି ଯାଉଛନ୍ତି, କେମିତି ଚଳିବେ? ପାଟ ଲୁଗା ନିଅନ୍ତୁ, ଶୋଇବାକୁ କିଛି ବସ୍ତ୍ର, ତକିଆ ଇତ୍ୟାଦି ନିଅନ୍ତୁ, ଥାଳି ଖଣ୍ଡେ ନିଅନ୍ତୁ, ଖାଇବେ। ଋଷଭ କହିଲେ, ହସିଦେଲେ, କହିଲେ ଏଗୁଡ଼ା ମୋର କଣ ହବ? କହିଲେ ଯେବେଟି ଅଛି ଏ ଅଞ୍ଜଳି, କି ପ୍ରୟୋଜନ ପାକ ଥାଳି। କହିଲେ ଏଇ ଯୋଉ ହାତ ଅଞ୍ଜଳି ଅଛି, ମୁଁ ଏଇଥିରେ ଯାହା ମିଳିବ ଖାଇଦେବି। ତାହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନରେ ଯେମନ୍ତ ମିଳଇ, ଋଷଭ ଗାଆନ୍ତି। ତେଣୁ କହିଲେ ଯେବେଟି ଅଛି ଏ ଅଞ୍ଜଳି, କି ପ୍ରୟୋଜନ ପାକ ଥାଳି? ପାକ ଥାଳିକି ମାଜିବାରେ ଯେତିକି ସମୟ ଯିବ, ମୁଁ ପ୍ରଭୁଙ୍କ ଧ୍ୟାନରୁ, ପ୍ରଭୁଙ୍କ ନାମରୁ ବିଚ୍ୟୁତ ହେଇଯିବି। ଆଉ ପାଟ ବସ୍ତ୍ର କଥା କହୁଛ, ଦିଗ ବକଳ ଯେ ବେଥିବ, ପାଟ ବସନ କି ସହେବ। କହିଲେ ବକଳ ବସ୍ତ୍ର ମୋର ଅଛି, ପାଟ ବସ୍ତ୍ର କଣ ହବ? ବକଳ ନ ମିଳିଲେ ଦିଗମ୍ବର ହେଇଯିବି। ଦିଗ ବକଳ ଯେବେ ଥିବ, ପାଟ ବସନ କିସ ହେବ? ଶଯ୍ୟା ନେବାକୁ କହୁଛ, ଥାଉ ଏ ବସୁନ୍ଧରୀ ଅଙ୍କ, କି ଲୋଡ଼ା ସୁବର୍ଣ୍ଣ ପଲଙ୍କ। ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଧାନେ। କହିଲେ ମାଟି ମାର କୋଳ ଅଛି, ଥାଉ ଏ ବସୁନ୍ଧରୀ ଅଙ୍କ, କି ଲୋଡ଼ା ସୁବର୍ଣ୍ଣ ପଲଙ୍କ। ତକିଆ ନେବାକୁ କହୁଛ, ସମର୍ଥ ଭୁଜ ଥାଉ ବାମେ, ମୋର ବାଁ ହାତ ଅଛି, ମୁଣ୍ଡ ତଳେ ଦେଇ ଶୋଇଯିବି। କି ପ୍ରୟୋଜନ ଉପାଧାନେ? କହିଲେ ତକିଆ କଣ ହବ? ଏହିପରି କହି ଋଷଭ ଦେବ କିଛି ନେଲେ ନାହିଁ, ଦିଗମ୍ବର ହେଇ ସନ୍ନ୍ୟାସୀ ହେଇ, ଯେ ମୁକ୍ତି ଧର୍ମ ମହାମୁନି, ଜ୍ଞାନ ବୈରାଗ୍ୟ ଭକ୍ତି ଘେନି, ବୈରାଗ୍ୟ ନେଇ ସଂସାର ଛାଡି ଜଙ୍ଗଲକୁ ଅରଣ୍ୟକୁ ଚାଲିଗଲେ। ମହାତ୍ମା ଅଚ୍ୟୁତ କହୁଛନ୍ତି କଳି ଯୁଗରେ ଏମିତି ହେବେ ନାହିଁ। କଳି ଯୁଗରେ ଭଣ୍ଡ ହେବେ ଗୁରୁମାନେ, ପ୍ରକୃତ ବୈରାଗ୍ୟ ଆସିବ ନାହିଁ କାହାରି, ଆଉ ପ୍ରକୃତ ଗୁରୁ ଶିଷ୍ୟ ବି ହେବେ ନାହିଁ। କହିଲେ 29ରେ ଅନାହତ ଘରୁ ଶବଦ ହେବ ପ୍ରଖର, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବେ ଅନ୍ତର। ହେଲେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବେ ଅନ୍ତର। ଶିଷ୍ୟମାନେ ଗୁରୁଙ୍କୁ ନ ମାନିକିରି, ଗୁରୁକୁ ନ ମାନି ଶିଷ୍ୟ ହେବେ ଗାନି କହିବେ 5 7ରେ। କହିଲେ ପ୍ରତି ପଦେ କଥା ଯଦି ଗୁରୁ କହିବେ, ଶିଷ୍ୟମାନେ ତାଙ୍କ ପାଖରୁ ଅନ୍ତର ହେଇଯିବେ, ଏଇଭଳି ଶିଷ୍ୟ ହେବେ। କହିଲେ କୁତ ଗର୍ବ ପଡ଼େ ବାଟ ଭାଙ୍ଗି ଯିବେ, ମାନ୍ୟ ଧର୍ମ ନ କରିବେ, ଏ ଦାଣ୍ଡ ଦୁଆରରୁ ଗୁରୁଙ୍କୁ ଫେରାଇ ଧିକାର ବାକ୍ୟ କହିବେ। କହିଲେ କଳିଯୁଗରେ ଏହିଭଳି ଗୁରୁ ଶିଷ୍ୟ ହେବେ। ତେଣୁ ଜପ, ତପ, ପ୍ରାଣାୟାମ, ସାଧନା ଏସବୁ କାହାରି ରହିବ ନାହିଁ। ହେ ସଜ୍ଜନ, ଏଇଠାରେ ଆମେ ବାଣୀକୁ ବିଶ୍ରାମ ଦଉଛୁ। ପୁଣି ଆଗାମୀ ଅଧ୍ୟାୟକୁ ଆପଣମାନେ କଳ୍କି ଆସୁଛିର ଆଗାମୀ ପ୍ରସଙ୍ଗ ଶ୍ରବଣ କରିବେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଓಂ ଶାନ୍ତି ଶାନ୍ତି ଶାନ୍ତି।